ଏହି ପରିବାରର ଦୁଃଖ ସେତିକିରେ ସୀମିତ ନୁହେଁ। ଏମାନଙ୍କୁ ଏମାନଙ୍କ ହକରୁ ବି ବଞ୍ଚିତ କରାଯାଇଛି। ଏମାନଙ୍କ ପାଇଁ ସରକାରୀ ବାବୁମାନେ ଚାଉଳ କାର୍ଡଟିଏ ବି ଯୋଗାଇ ଦେଇନଥିବା ବେଳେ ଏମାନଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଟିକକ ମଧ୍ୟ ଛଡ଼େଇ ନେଇଛନ୍ତି। ଆଉ ଏ ଗରିବ ପରିବାର ହାତରେ ଧରାଇ ଦେଇଛନ୍ତି ଏକ ବ୍ଲାଙ୍କ କାର୍ଯ୍ୟାଦେଶ, ଯେଉଁଥିରେ ତାରିଖ ଆଉ ବର୍ଷ ବ୍ୟତୀତ କିଛି ବି ଉଲ୍ଲେଖ ନାହିଁ। ବାରମ୍ବାର ବ୍ଲକ ପଞ୍ଚାୟତକୁ ଯାଇ ଗୁହାରି କରି ଥକି ପଡ଼ିଥିବା ସମୁଦ୍ର ପରିବାର ବାଧ୍ୟ ହୋଇ ଆମକୁ କାର୍ଡ ନଦେଲେ ଆମେ ଭୋଟ ଦେବୁ ନାହିଁ ବୋଲି କହିଛନ୍ତି। ଏଭଳି ଏକ ପରିବାର ହେଉଛନ୍ତି ଝରିଗାଁ ବ୍ଲକ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ପଲସରା ଗାଁର ସମଧୁ ପାଣ୍ଡେଙ୍କ ପରିବାର। ଦିନ ଭୁତି କରି ଖାଇବୁଛେ, ନାଇଁ ରହିଲା ଦିନ ଭୁକେ ବୋଲି ଶୋଇବୁଛେ। ଆଗର କାର୍ଡ ରିଟର୍ନ ନେବାକୁ ତେବର କାର୍ଡ ମିଳିବାକୁ ନାଇଁ ଦେଲେ, ଜମ ଦିନ ଗଭର୍ଣ୍ଣମେଣ୍ଟ ଦିଏନ କରିଲା ଦିନ ଦେବୁ ବୋଲେ ରଖିଦେଲେ ମୋର ନାଁ କାର୍ଡକେ ପଞ୍ଚେଇଥିନି ହେଲେ 15 ବରଷ ଇଏ ଆଇସି ବୋଲବାରେ ଏବେ ସବୁ ଲୋକେ ଫିରି ଚୌର ବୋଲି ମିର୍ସି ଆମେ ଆଙ୍କି ବର ଦେଖୁଛେ ଦିଦି ଆନବାଟାକେ ଆମକେ ନାଇଁ ମିର୍ସିଛେ। କେତେ ଥର ଯାଇକି ଯାଇ ଆଣି ଗଲୁ ଜରିଙ୍ଗା ଯାଇ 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 କେତେ ଭଲ କରେ ଏ ଦୋକାନରେ କୁଲି ମଞ୍ଜିରେ କିଣି ଆଣିକରି ଖାଉଛି। ଆମ ପରିବାରରେ ଛଅ ଲୋକ ଅଛନ୍ତି। ଚାଉଳ ମିଳୁଛି କେମିତି? ନାଇଁ ମିଳେ। ହେଲେ କେମିତି କ'ଣ ଚଳୁଛ? ଘର ତ ଅସୁବିଧାରେ ଖାଉଛନ୍ତି, ସୁବିଧାରେ ନାହାନ୍ତି। ତାଙ୍କ ବୁଦ୍ଧି ବିଦ୍ୟାରେ ଇଏ କୁଲି ବୁତି କରିକିନା ତ ଖାଉଛନ୍ତି ଦିଦି। ହଇ ସେ ବିପିଏଲ୍ କାର୍ଡ଼ ଥିଲା ବେଳେ ଚାଉଳ ଆଣିକିନା ଖାଉଥିଲେ, ରେସନ୍ କାର୍ଡ଼ ହେଲା ଦିନଠୁ ସେମାନଙ୍କୁ ଚାଉଳ ତ ଦିଆ ନିଆ ହେଉନି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତରେ ବାରମ୍ବାର ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଆସୁଛି। ଏଭଳି ସ୍ଥିତିରେ ପୁଣି କାର୍ଡ଼ ନଥାଇ ଗୋଟିଏ ପରିବାର ଭୋକ ଉପାସରେ ରହିବା କଥା ଏବେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ସରକାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବ୍ୟବସ୍ଥାରୁ ଗୋଟିଏ ପରିବାରକୁ ବଞ୍ଚିତ କରାଯିବାକୁ ନେଇ ବିରୋଧୀ ଦଳ ସରକାରଙ୍କୁ କଟାକ୍ଷ କରିଛନ୍ତି। ନାଇଁ ଦିଦି, ମୁଁ ତ ସେଇଟା ଜାଣିନଥିଲି କି ମୋତେ ବି କହିନଥିଲେ କେବେ ମିଳିଥିଲା କ'ଣ ଯେ ମୁଁ ଜାଣିନାହିଁ। ସେ ଯଦି ମୋତେ ଜଣାଇଥିଲେ ମୁଇଁ ଏବେ ବ୍ଲକ ଅଫିସରେ ଯାଇକରି ପଚରା ଉଚରା କରିବି ତାର କ'ଣ ହେଇଥିଲା କ'ଣ ନାହିଁ ତାର ସମାଧାନ କରିବି। ଏ ସରକାରକୁ ଲଜ୍ଜା ଲାଗୁନାହିଁ, ଯେତିକି ଯୋଜନା ଯୋଜନା କରୁଛି ଲୋକଙ୍କ ପାଇଁ ଖାଲି ସେ ନିଜେ ନିଜେ ହିଁ ଯୋଜନା ଖାଇଯାଉଛନ୍ତି। ଦେଖନ୍ତୁ ଆଜି କାହାର ଗୋଟେ ଘର ନଥିବ, ଯେତିକି ଘର ଆସିଛି ଗରିବ ଲୋକକୁ ଘର ନାହିଁ, ଯେଉଁଠିକି ମାଟି କୁଡ଼ିଆରେ ଅଛନ୍ତି। ତାପରେ ପୁଣି ଗୋଟେ ବର୍ଷା ଟାଇମ୍ରେ କହନ୍ତି ଯେ ଘର ଯଦି ଭୁଷୁଡ଼ି ଯିବ ତାହେଲେ ଘର ଦେବୁ, ସେଇଟା ବି ଖାଇଯାଉଛନ୍ତି ଲୋକ। ମାନେ ସରକାର କହୁଛି ନା ଆମେ ଯୋଜନା କରିଛୁ ଲୋକଙ୍କୁ ମାନେ ବିନା ପଇସାରେ ଚାଉଳ ଦେଉଛୁ, କାହିଁ ଆଜ୍ଞା ସେ ଚାଉଳ ପହଞ୍ଚୁଛି ଗାଁରେ? ଲୋକ ଭୋକ ଉପାସରେ ରହୁଛନ୍ତି। ତେବେ ଭୁକିଲା ପରିବାରର ସମସ୍ୟାକୁ ନେଇ ଖବର ସଂଗ୍ରହ ପାଇଁ ଅର୍ଗସ ସମୁଦ୍ରଙ୍କ ପରିବାର ନିକଟରେ ପହଞ୍ଚିଥିଲା ଏବଂ ଖବର ସଂଗ୍ରହ କରିଥିଲା। ତେବେ କୌଣସି ସୂତ୍ରରୁ ଭୁକିଲା ପରିବାରର ଖବର ପାଇ ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ପରିବାରକୁ ଭେଟି ଚାଉଳ ଓ ଚୁଡ଼ା ଯୋଗାଇ ଦେଇଥିଲେ ଏବଂ ତୁରନ୍ତ ଚାଉଳ କାର୍ଡ଼ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଏତେ ଦିନ ଯାଏଁ କେଉଁଠି ଥିଲା? ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।